ମୁଁ ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ତେଣୁ ଦଳ ଯେତେବେଳେ ମୋ ଉପରେ ଭରସା କରିଛି, ମୁଁ ଯେକୌଣସି କ୍ଷେତ୍ରରେ ହଉ, ମୁଁ ଷ୍ଟାର କ୍ୟାମ୍ପେନର ଭାବରେ ମୋତେ ଡେପୁଟ କରାହେଇଥିଲା, ମୁଁ 2ଟା ଟର୍ମ ଷ୍ଟାର କ୍ୟାମ୍ପେନର ହିସାବରେ କାମ କରିଛି, ମୋତେ ଗୋଟେ ଲାଷ୍ଟ ମୋମେଣ୍ଟରେ ମେୟର ପ୍ରାର୍ଥୀ ମଧ୍ୟ ଠିଆ କରାଯାଇଥିଲା, ଏବଂ ନୋମିନେସନ ଲାଷ୍ଟ ଦିନର ପୂର୍ବ ଦିନ ମୁଁ ଜାଣିଲି ଏବଂ ପାଇଲି। ଜାଣିଥାନ୍ତି ଯଦି ଆହୁରି ରେଜଲ୍ଟଟା ଅଲଗା ହେଇଥାନ୍ତା। ତଥାପି ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ କଟକର ସର୍ବସାଧାରଣଙ୍କୁ, ଜନସାଧାରଣମାନଙ୍କୁ, ତେଣୁ ସେମାନେ ମୋ ଉପରେ 50,000 ଭୋଟ ମୋତେ ଦେଲେ ଏବଂ ଭଲ ପାଇବା ମଧ୍ୟ ବହୁତ ପାଇଲି। ସେ କଥାଟେ ଯଦି ଆଗରୁ ମୁଁ ଜାଣିଥାନ୍ତି, ତାହେଲେ ମୋର ଯେଉଁ ଏତେ ଗୁଡ଼େ ସାଙ୍ଗ ସବୁ ଅଛନ୍ତି, ବିଭିନ୍ନ ସର୍କଲ ଅଛନ୍ତି, ସେମାନେ ଆହୁରି ଆକ୍ଟିଭେଟ୍ ହେଇଯାଇଥାନ୍ତେ, ଯେଉଁମାନେ କି ଶେଷ ପର୍ଯ୍ୟନ୍ତ ଜାଣିବା ପାଇଁ ମଧ୍ୟ ତାଙ୍କୁ କଷ୍ଟ ଲାଗିଲା। ଏଥର ସାଧାରଣ ନିର୍ବାଚନରେ ଦଳ ଯଦି ମୋ ଉପରେ ବିଶ୍ୱାସ ଆସ୍ଥା ଭାଜନ କରିବ, ତାହେଲେ କିଛି ଅସୁବିଧା ନାହିଁ, ଲଢ଼ିବାରେ କୌଣସି ଅସୁବିଧା ନାହିଁ, କାରଣ ଗୋଟେ ଇଲେକ୍ସନର ଏକ୍ସପିରିଏନ୍ସ ନିହାତି ଦରକାର। ମୁଁ ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ମୁଁ ପାଇଲି, ଜୀବନରେ ଗୋଟେ ଇଲେକ୍ସନର ଏକ୍ସପିରିଏନ୍ସ ଦରକାର, ଏବଂ ଲଢ଼ିବା ପାଇଁ ସେ ଯେଉଁ ମାନସିକ ପ୍ରସ୍ତୁତି, ଫାଇନାନ୍ସିଆଲ ପ୍ରସ୍ତୁତି, ଏବଂ ସବୁ ସାଙ୍ଗମାନଙ୍କୁ ଆକ୍ଟିଭେଟ୍ କରାଇବା ପ୍ରତ୍ୟେକ ସେକ୍ଟର। ମୁଁ ଯେହେତୁ ଖେଳରେ ଥିଲି, NCCରେ ଥିଲି, ସ୍କୁଲିଂ ମୋର କଟକରେ, କଲେଜ ମୋର କଟକରେ, ତେଣୁ ମୋର ବହୁତ ସାଙ୍ଗ ଅଛନ୍ତି ଏବଂ ବିଭିନ୍ନ ବର୍ଗରେ ଅଛନ୍ତି, ବିଭିନ୍ନ ଧର୍ମର ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ତେଣୁ ସମସ୍ତଙ୍କ ତରଫରୁ ମଧ୍ୟ ସେମାନେ ମୋତେ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ତେଣୁ ଡେଫିନେଟଲି ଯଦି ଦଳ ମୋତେ ଠିଆ କରିବାକୁ ଚାହିଁବ, ତାହେଲେ ଠିଆ ହେବି। ଦଳ ଯଦି ଅନ୍ୟ କୌଣସି କାମ ପାଇଁ ମଧ୍ୟ ଲଗେଇଲା, ତାହେଲେ ଆମେ ଲାଗିବୁ। ସାର୍ କିନ୍ତୁ ଏପର୍ଯ୍ୟନ୍ତ BJP ତାର କ୍ୟାଣ୍ଡିଡେଟ୍ ଚୁଜ୍ କରିନି, ଯୋଉଟା କି ମାନେ ବହୁତ ଲୋକମାନେ ଆଶା କରିଛନ୍ତି କି ନାଇଁ BJP ର ଜଣେ ବହୁତ ପ୍ରମୁଖ ନେତା କି ଜଣେ ଆସିବେ, ପୁଣି ଥରେ ନିର୍ବାଚନଟା ପୁରା ବହୁତ ବଢିଆସେ ହବ ବୋଲି, ମାନେ ଟକ୍କରକାର ହବ ବୋଲି, ତ ଆପଣଙ୍କୁ ଲାଗୁଛି ଯେ ସେତିକି ଟକ୍କର ହବ ଯେମିତି କଟକବାସୀ ଅନେଇକି ବସିଛନ୍ତି? ଦେଖନ୍ତୁ, ଡେଫିନେଟଲି ଯେତେବେଳେ ମେୟରରେ ମୋ ନାଁ ଡିକ୍ଲାର ହେଲା, ସେତେବେଳେ ସମସ୍ତେ ଖୁସି ହେଇଯାଇଥିଲେ। ବେସିକାଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ମିଡ଼ିଆ ମଧ୍ୟ ବହୁତ ଗୁଡ଼ାଏ ବଢ଼ିଆ କମ୍ପିଟିସନଟେ ପାଇଥିଲେ, ତେଣୁ ଯଦିଓ ସେତେବେଳେ ଆମେମାନେ ପ୍ରିପେୟାର ନଥିଲୁ ଇଲେକ୍ସନ ଯେଉଁ ଯେଉଁ ହିସାବରେ, ସେ ହିସାବରେ ମୁଁ ତ ବେସିକାଲି, କାରଣ ମୁଁ 3 ଦିନ ପୂର୍ବରୁ ବି, ମାନେ 2 ଦିନ ପୂର୍ବରୁ ବି ମୁଁ ଜାଣିନଥିଲି ଯେ ମୁଁ କ୍ୟାଣ୍ଡିଡେଟ୍ ହେବି ବୋଲି। ମୁଁ ତ ସୁଟିଂ ବି କରୁଥିଲି ଏବଂ ପାର୍ଟି ଅଫିସରେ ବସିକି କେମିତି ଭାବରେ ପ୍ରଚାର ହବ, କ'ଣ ହବ, ସେ କଥା ଗୁଡ଼ା ମଧ୍ୟ ଆମେ ବସିକି ପ୍ଲାନିଂ କରୁଥିଲୁ। ତେଣୁ ଯାହା ବି ହଉ, ଟିକେ ସମୟ ପୂର୍ବରୁ ହେଲେ ଆମେମାନେ ସମସ୍ତଙ୍କୁ ଆକ୍ଟିଭେଟ୍ କରିପାରିବା। ଯଦି ପୁଣି ଏଣ୍ଡ ମୁମେଣ୍ଟରେ ଦିଆଯିବ, ନୋମିନେସନର ଲାଷ୍ଟ ଟାଇମ୍ରେ ଦିଆଯିବ, ସେତେବେଳକୁ ଯାହାକୁ ବି ଦିଆଯାଉ କଷ୍ଟ ହବ, କାରଣ ଏଠି କମ୍ପିଟିସନ ବହୁତ ତଗଡ଼ା ଅଛି, କଟକରେ ବହୁତ ପ୍ରଭାବ ଅଛି। ଆଉ ମାନେ ପଲିଟିକାଲ କଥା ଆସିଲେ ନା କଟକବାସୀ ଟିକେ ମାନେ ଅଧିକା ଇମ୍ପୋର୍ଟାନ୍ସ ଦିଅନ୍ତି, କାରଣ ତାଙ୍କୁ ଦରକାର ଯେ ଭାଇଚାରାର ସହର, ତ କେଉଁଠି ନା କେଉଁଠି ଟିକେ ନା ସେମାନେ ଚାହାନ୍ତି କି ଆମ ଭାଇ କିଏ ଗୋଟେ ଠିଆ ହେଲେ ଆମକୁ ଟିକେ ଭଲ ଲାଗିବ, ତ ଆପଣମାନଙ୍କୁ ତ ସିଏ ଅଧିକ ଭଲ ପାଆନ୍ତି, ସିଏ ଆପଣମାନଙ୍କୁ ଥରେ ଆପଣଙ୍କୁ ଥରେ ଜିତେଇ ବି ଛନ୍ତି, ଯଦି ଲାଷ୍ଟ ମୋମେଣ୍ଟରେ ବି ଦିଆହେଲା, ଦେନ୍ ଆପଣ ଲାଗୁଛି ଯେ ଏଇ ଯେଉଁ ଷ୍ଟ୍ରାଟେଜିଟା ପୁଣି ଥରେ ଖେଳା ହେଲେ ଆପଣ ଜିତିବେ? ଦେଖନ୍ତୁ, ମାନେ ଭଲ ପାଇବା ତ ସବୁଠି ଅଛି ଏବଂ ସମସ୍ତେ ଜାଣିଛନ୍ତି, ସମସ୍ତେ ମାନେ ଆଶାବାଦୀ ଅଛନ୍ତି। ଯେତିକି ଆମେ କହୁନୁ, ଅନ୍ୟମାନଙ୍କ ତରଫରୁ ଯୁଆଡ଼େ ମୁଁ ଏବେ ଗଲେ ବି ସମସ୍ତେ କହୁଛନ୍ତି ଭାଇ ତମେ ତ ଠିଆ ହେବ, ତମେ ତ ଠିଆ ହେବ, ଏଇ କଥା ସମସ୍ତଙ୍କ ମୁହଁରେ ଅଛି। ସୋ ଦେଟ୍ କି ସମସ୍ତଙ୍କ ମୁହଁରେ ଅଛି ଯେ ଶ୍ରୀତମ ମେ ବି କ୍ୟାଣ୍ଡିଡେଟ୍ ହେଇପାରେ। ସୋ ସେ ଭଲ ପାଇବାଟା ଅଛି, ଆଉ ସମସ୍ତଙ୍କ ସହିତ ପ୍ରତ୍ୟେକ ସାହିରେ ମୋର ହେଉଛି ସମ୍ପର୍କ, ପ୍ରତ୍ୟେକ ଲୋକମାନେ ମୋତେ କଟକିଆ ହିରୋ ବୋଲି ଜାଣନ୍ତି ଏବଂ ତାଙ୍କୁ ଭଲ ପାଇବା ଦୀର୍ଘ 25 ବର୍ଷ ହେଲାଣି ଦେଇ ଆସୁଛନ୍ତି। ତେଣୁ ଡେଫିନେଟଲି ମୁଁ ଆଶା କରିବି ଯେ ସେ ଭଲ ପାଇବା ସବୁଦିନ ପାଇଁ ରହୁ, ଏବଂ ଯଦି ମୁଁ କ୍ୟାଣ୍ଡିଡେଟ୍ ହେଉଛି ଏବଂ ଜିତୁଛି, ଯାହା ମୌଳିକ ସମସ୍ୟା ସବୁ ଅଛି ଏବଂ ମୁଁ ଏବେ ଯେଉଁ କଥାଟେ ଉଠେଇଛି ଯେ ମେଟ୍ରୋ ଟ୍ରେନ୍ଟି ଯେପରି ଭାବରେ ଆସିକି ତ୍ରିଶୁଳିଆ ପର୍ଯ୍ୟନ୍ତ ଆସୁଛି,
ମୋର ଇଚ୍ଛା ସିଏ ପୁରା ଆସିକି, ଯେହେତୁ ଏସ୍ସିୟୁ ମେଡ଼ିକାଲଟା ଏମ୍ସ ପ୍ଲସ୍ ହେଉଛି, ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ହେଉଛି, ପୁରା ଟୋଟାଲ ସିଡିଏ ବାଟ ଦେଇକି ପୁରା କଭର ହଉ, ଷ୍ଟାଡିୟମ ବାଟ ଦେଇକି ପୁରା ମେଡ଼ିକାଲ ପର୍ଯ୍ୟନ୍ତ ଯାଉ, ସୋ ଦ୍ୟାଟ୍ କି ସମସ୍ତେ ତାର ସୁବିଧା ନେଇପାରିବେ। ତେଣୁ ବଡ଼ କଥା ହେଲା, ଆମେ ଠିଆ ହଉ ବା ନ ହଉ, କଟକର କେମିତି ଭାବରେ ଡେଭଲପ୍ ହେଇପାରିବ, ଯେହେତୁ ଏଇଟା ପୁରୁଣା ରାଜଧାନୀ ଥିଲା, କେମିତି ଭାବରେ ଡେଭଲପ୍ ହେଇପାରିବ, କଟକ ସ୍ୱଚ୍ଛ ଭାରତ ଅଭିଯାନରେ ଏକ ନମ୍ବର ହେଇପାରିବ, ସବୁ କଥାର କଥାଗୁଡ଼ିକ ଆମ ମନ ଭିତରେ ଅଛି। କଟକ ବହୁତ ସୁନ୍ଦର ହେବ, ଯେମିତି ଧବଳ ଟଗର ବୋଲି କୁହାଯାଏ ସେମିତି ପୁରା ଚିକ୍ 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 ଲାଗିବ। ଏବଂ ଆପଣଙ୍କ ମାଧ୍ୟମରେ ତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମ ଯେଉଁ ରୂପାକାରୀ ତାରକସି ତାକୁ GI ଟ୍ୟାଗ୍ ମିଳିଲା, ସେଥିପାଇଁ ଆମର ସବୁ ତାରକସି ଭାଇ ଭଉଣୀମାନେ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ଡେଫିନେଟଲି ଯେପରି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଆମର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ସୋସାଇଟିର ପୁରା ତଳ ଶ୍ରେଣୀରେ ଯେଉଁମାନେ ରହୁଥିବେ ତାଙ୍କ ପାଖରେ ଯାଇକି ଆମର ଯାହା ଚିନ୍ତାଧାରା ଅଛି, ଆମେ ଯାହା ସାହାଯ୍ୟ କରିବା ପାଇଁ ଚାହୁଁଛୁ ତାଙ୍କ ପାଖରେ ଯାଇ ପହଞ୍ଚୁ, ସେ କଥାଗୁଡ଼ିକ ଯାଇକି ତାଙ୍କ ପାଖରେ ପହଞ୍ଚିଛି। ଗ୍ୟାସ୍ଠୁ ଆରମ୍ଭ କରି ମୁଣ୍ଡ ଉପରେ ଛାତ ଏବଂ ଚାଉଳଠୁ ଆରମ୍ଭ କରି ସବୁ କଥା, ମାନେ ଝିଅମାନେ ପାଠ ପଢ଼ିବେ, ମଣିଷ ହେବେ, ଏବଂ ଜନଧନ ଆକାଉଣ୍ଟ ଆମେ ଖୋଲେଇଛୁ, ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛୁ ଯେ ତଳ ବର୍ଗର ସମସ୍ତେ ଜାତି ଗର୍ତ୍ତ ଧର୍ମ ସବୁ ନିର୍ବିଶେଷରେ ସମସ୍ତଙ୍କ ବିଶ୍ୱାସ ଜିତିବା ଏବଂ ସମସ୍ତଙ୍କୁ ଉପରକୁ ଉତ୍ଥାନ କରିବା, ଏବଂ ପୂର୍ବାଞ୍ଚଳର ଯେଉଁ ଉତ୍ଥାନ ହେବା କଥା ଯେଉଁ ମୋଦିଜୀ ଭାବିଛନ୍ତି, ତେଣୁ କଟକ ଡେଫିନେଟଲି ତା ଦେହରେ ହେଉଛି ଅଂଶୀଦାର ହେବ ଏବଂ କଟକ ଆଗକୁ ବଢ଼ିବ।